ରାତି ହରାତ୍ର ବସିବା ପରେ ଆଜି ବାହାରୁଛନ୍ତି, କ'ଣ କହିବାକୁ ଚାହିଁବେ, କେମିତି ରଖିବେ ଆନ୍ଦୋଳନ ଉପରେ? ହତାଶ ହେଇସାରିଛୁ, ବିଶ୍ୱାସ ହରାଇ ସାରିଛୁ ଓଡ଼ିଶା ସରକାରଙ୍କ ଉପରେ। ବର୍ତ୍ତମାନ ମହାମହିମ ରାଜ୍ୟପାଳଙ୍କୁ ଦେଖା କରିବାକୁ ଯାଇଛୁ, ସେ ଆଲୋଚନା ପାଇଁ ଡାକିଛନ୍ତି, ସେଠି ଆଲୋଚନା ହେବ। ସମସ୍ତ ସମସ୍ତ ପ୍ରକାର ତଥ୍ୟ ରଖିବୁ ଯେ କେଉଁପରି ଭାବରେ ତା ସହିତ ଗଣଦୁଷ୍କର୍ମ ହେଲା, ଏବଂ ଗଣଦୁଷ୍କର୍ମ ପରେ ଯେଉଁ ଅନ୍ୟାୟ ଏବଂ ଅତ୍ୟାଚାର ତା ସହିତ ହେଇଛି, ଯେଉଁଟାକି ଗୋଟେ ଜଘନ୍ୟ ଅପରାଧ ବୋଲି କୁହାଯିବ, ଗୋଟେ 14 ବର୍ଷର ନାବାଳିକାକୁ ଏଭଳିଆ କେବେ ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଏ କଳା ଇତିହାସ ରଚନା କଲେ ଏ ବିଜୁ ଜନତା ଦଳ ସରକାର। ଏହାର ପ୍ରତିବାଦରେ ଆମେ ସମସ୍ତ ତଥ୍ୟ ଦେବୁ ଗଭର୍ଣ୍ଣରକୁ, ଏବଂ ଆଶା କରୁଛୁ ମହାମହିମ ରାଜ୍ୟପାଳ ଆମକୁ ନ୍ୟାୟ ଦେବେ।